ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ପରଲୋକ 82 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ଭିଜିଲାନ୍ସ ପଞ୍ଜାରେ ଜଗତସିଂହପୁର ପୋଲିସ ଏସ୍ଆଇ ରବୀନ୍ଦ୍ର ସେନାପତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନରେ ଚଢ଼ାଉ। ଏରସମାସ୍ଥିତ ପୈତୃକ ଘର ସମେତ ତିନୋଟି ସ୍ଥାନରେ ଏକକାଳୀନରେ ବିରୋଧ ପରେ ନଇଲେ ରାଜ୍ୟ ସରକାର। ବଦଳିଲା ଆବାସ ଯୋଜନା ପୋଷ୍ଟର ଡିଜାଇନ। ଫେବୃଆରୀ 2021 ସୁଦ୍ଧା ମରାଯିବ ନୂଆ ପୋଷ୍ଟର। ଷ୍ଟିକରିଂକୁ ନେଇ ଗତକାଲି ରାଜ୍ୟବ୍ୟାପୀ ବିରୋଧ କରିଥିଲା ବିଜେପି। ତଥ୍ୟରେ ନାହିଁ ତାଳମେଳ, ପରି ହେବ କି ନ୍ୟାୟରୁ ବଞ୍ଚିତ। ବୋଥ୍ରା କହୁଛନ୍ତି ହତ୍ୟା ପରେ ହୋଇଥିଲା ଦୁଷ୍କର୍ମ ଉଦ୍ୟମ, ହେଲେ କନ୍ଫେସନାଲ୍ ଷ୍ଟେଟମେଣ୍ଟ କହୁଛି ଦୁଷ୍କର୍ମ ଉଦ୍ୟମ ପରେ ହେଉଛି ହତ୍ୟା। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଭାରତରେ ବ୍ରିଟେନ୍ କୋଭିଡ୍ ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ, 6 ଜଣ ପଜିଟିଭ। ସେପଟେ ରାଜ୍ୟରେ ଅନେକ ବ୍ରିଟେନ୍ ଫେରତାଙ୍କୁ ମିଳୁନି ପତ୍ତା, ସ୍ୱାସ୍ଥ୍ୟ ବିଭାଗର ବଢ଼ିଲା ଚିନ୍ତା। ଭୁବନେଶ୍ୱର ଫେରିଥିବା 3 ପଜିଟିଭ ସାମ୍ପଲ ଗଲା ପୁଣେ। ଏବଂ ଆହୁରି 4 ଦିନ ଥରାଇବ ଜାଡ଼। ଆଭ୍ୟନ୍ତରୀଣ ଜିଲ୍ଲା ସମେତ ଉପକୂଳ ଜିଲ୍ଲାରେ କମିବ ତାପମାତ୍ରା। ପ୍ରବଳ ଥଣ୍ଡା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 5.5 ଡିଗ୍ରୀ ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର।